ଭାରତୀୟ ମସଲା ମଧ୍ୟରେ ସବୁଠୁ ପୁରୁଣା ମସଲା ହେଉଛି ଲବଙ୍ଗ। ଲବଙ୍ଗ ଖାଦ୍ୟର ସ୍ୱାଦ ବଢ଼ାଇବା ସହିତ ପୌଷ୍ଟିକତା ବି ବଢ଼ାଏ। ଭରପୁର ମାତ୍ରାରେ ଔଷଧୀୟ ଗୁଣ ଥିବାରୁ ଆୟୁର୍ବେଦରେ ମଧ୍ୟ ବହୁ ପୁରାତନ ଯୁଗରୁ ବ୍ୟବହାର ହୋଇଆସୁଛି ଲବଙ୍ଗ। ନିୟମିତ ରୂପେ ଲବଙ୍ଗ ସେବନ କରିବା ଦ୍ୱାରା ଅନେକ ପେଟ ରୋଗ ସହିତ ଦାନ୍ତ ରୋଗ, ତଣ୍ଟି ଦରଜ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିଥାଏ। ଏଥିରେ ଭିଟାମିନ୍ ଇ, ଭିଟାମିନ୍ ସି, ଫୋଲେଟ୍, ଭିଟାମିନ୍ ଏ, ଥିଆମିନ୍, ଭିଟାମିନ୍ ଡି, ଓମେଗା 3 ଏବଂ ଫ୍ୟାଟି ଏସିଡ୍ ସହିତ ଅନ୍ୟ ଆଣ୍ଟି ବ୍ୟାକ୍ଟେରିଆଲ୍ ଗୁଣ ରହିଛି। ରାତିରେ ଶୋଇବା ପୂର୍ବରୁ ଏକ ଗ୍ଲାସ୍ ଗରମ ପାଣିରେ 2 ଲବଙ୍ଗ ମିଶାଇ ଖାଇବା ଦ୍ୱାରା ବହୁ ଦୂରାରୋଗ୍ୟ ଭଲ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଲବଙ୍ଗ ଖାଇବା ଦ୍ୱାରା ଆଉ କି କି ଫାଇଦା ମିଳେ। ରାତିରେ ଲବଙ୍ଗ ଖାଇ ଶୋଇବା ଦ୍ୱାରା ପେଟ ସମସ୍ୟା, କୋଷ୍ଠକାଠିନ୍ୟ, ଡାଇରିଆ, ଏସିଡ଼ିଟି ଦୂର ହୋଇଥାଏ। ଏହାଦ୍ୱାରା ଆପଣଙ୍କ ପାଚନ କ୍ରିୟାରେ ସୁଧାର ଆସିଥାଏ। ଗରମ ପାଣି ସହିତ ଲବଙ୍ଗ ଖାଇବା ଦ୍ୱାରା ଦାନ୍ତର ଦରଜ ଦୂର ହୋଇଥାଏ। ତଣ୍ଟି ଦରଜ ଦୂର କରିବାରେ ଲବଙ୍ଗ ସହାୟକ ହୋଇଥାଏ। ହାତ ଏବଂ ଗୋଡ଼ ଧରିବା ସମସ୍ୟା ଥିଲେ ଲବଙ୍ଗ ଏଥିରୁ ଆପଣଙ୍କୁ ରକ୍ଷା କରିବ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।